Nothing my creation present. Nothing my creations present. बर्तमान बड़ खबर तेबे सरिबाकु जाउछि आउ किछि दिन परे 2025 रे महाप्रलय पाणीपाग को नहीं बाबा भेंगांक भविष्यवाणी 2026 देखिबो बन्या बात्या प्रलय सहित महायुद्ध बाबा भेंगा कले एमिति किछि भविष्यवाणी तेबे जानिबा डिटेल्स इनफॉरमेशन ता पूर्व वीडियो को लाइक करंतु जदि पारुछंती आपनकर सांग साथी मानको वीडियोटी को शेयर करनियंतु जदि फ्रेंड्स आपण माने हमर ई चैनल ले नुवा ही वीडियो देखुछंते पूर्व केबे भी सब्सक्राइब करनहंती तबे निहाती चैनल को सब्सक्राइब करे सहित पाखे आस्तुबा बेल आइकन को बजे रखतांतु तेबे बाबा भेंगा जहाँकर अनेक भविष्यवाणी सत हेउछि बेस किछि वर्ष पूर्व से जहा किछि कहि जाइथिले ସେଥିମଧ୍ୟରୁ ଅନେକ ଗୁଡ଼ିଏ ସତ ମଧ୍ୟ ହୋଇଛି ସାରା ବିଶ୍ୱ ପାଇଁ ଭବିଷ୍ୟବାଣୀ କରିଯାଇଛନ୍ତି ବାବା ଭେଙ୍ଗା 21ତମ ଶତାବ୍ଦୀରେ ଭବିଷ୍ୟବାଣୀ ଗୁଡ଼ିକ ମଧ୍ୟରୁ ଅନେକ କିଛି ସତ ହେଉଥିବା ଦେଖିବାକୁ ମିଳିଛି ବୁଲଗେରିଆର ଭବିଷ୍ୟ ଦ୍ରଷ୍ଟା ବାବା ଭେଙ୍ଗା ତେବେ 1996ରେ ତାଙ୍କର ମୃତ୍ୟୁ ହୋଇଥିଲା ସେ ନିଜର ମୃତ୍ୟୁର ତାରିଖ ଓ ବର୍ଷ ପୂର୍ବରୁ ଘୋଷଣା କରିଥିଲେ ଏହା ସହିତ ସେ ଏମିତି ଅନେକ ଭବିଷ୍ୟବାଣୀ କରିଛନ୍ତି ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ସତ ବି ହେଉଛି ଏହା ସହିତ ବାବା ଭେଙ୍ଗା 2026 କୁ ନେଇ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି ଆଉ ଦିନ କେଇଟା ପରେ ଆସିବ ନୂଆ ବର୍ଷ ବା 2026 ଏହା ପୂର୍ବରୁ ସମସ୍ତେ ଜାଣିବାକୁ ଚାହୁଁଥିବେ ଯେ ଆସନ୍ତା ବର୍ଷ ଆମର କେମିତି କଟିବ ବର୍ଷ ସାରା ସବୁ ଭଲ ଅଛି କି ନାହିଁ ବାବା ଭେଙ୍ଗା କହିଛନ୍ତି ଯେ ଭୂମିକମ୍ପ ବନ୍ୟା ବାତ୍ୟା ପ୍ରଳୟ ସହିତ ମହାଯୁଦ୍ଧ ଦେଖିବ ବିଶ୍ୱ 2026 କୁ ନେଇ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ପୁରା ବିଶ୍ୱକୁ କରିଛି ଭୟଭୀତ ବାବାଙ୍କ ଭବିଷ୍ୟବାଣୀରେ 2026 ବର୍ଷ ପରିବର୍ତ୍ତନର ବର୍ଷ ହେବାକୁ ଯାଉଛି ଯେଉଁଠି ପୁରୁଣା ଶକ୍ତିର ପତନ ସହିତ ହେବ ନୂଆ ଶକ୍ତି ହେବ ଉଦୟ 2024 ବର୍ଷ ପାଇଁ ଆଉ ଦିନ କେଇଟା ବାକି ରହିଥିବା ବେଳେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ପୁଣି ଥରେ ରହିଛି ଚର୍ଚ୍ଚାରେ 2026ରେ ସମଗ୍ର ବିଶ୍ୱରେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଉଭା ହେଉଛି ରୁଷିଆ ସୁପର ପାୱାର ବା ଲର୍ଡ ଅଫ୍ ଦ ୱାର୍ଲଡ ହେବ ସେହିପରି ଚୀନ ଦୁନିଆର ସବୁଠାରୁ ବଡ଼ ମିଲିଟାରୀ ଫୋର୍ସ ଏବଂ ଆର୍ଥିକ ଶକ୍ତି ପାଲଟିବ ତେବେ ଆସନ୍ତୁ 2026 ବର୍ଷ ପାଇଁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଉପରେ ଟିକେ ନଜର ପକାଇବା ବାବା ଭେଙ୍ଗା ପୂର୍ବମାନ କରିଛନ୍ତି ଯେ 2026ରେ ଏଆଇ ଆମ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ ଏବଂ ଏହା ମଣିଷ ଉପରେ ନିୟନ୍ତ୍ରଣ ରଖିବ ସେଥିରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ ହେବ ଏହି ବିଷୟରେ ବର୍ତ୍ତମାନର ଚିନ୍ତା ହେଉଛି ସୁରକ୍ଷା ସମସ୍ୟା ଏବଂ ସମାଜ ଉପରେ ଏହାର ପ୍ରଭାବ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଯେ 2026ରେ ଏଆଇ ଆହୁରି ଶକ୍ତିଶାଳୀ ହୋଇଯିବ ଏହାର ପ୍ରଭାବ ଚାକିରି ଉପରେ ପକାଇବ ଏଆଇ ମଧ୍ୟରେ ଘଟୁଥିବା ପରିବର୍ତ୍ତନ ବା ମାନବ ଜୀବନ ପାଇଁ ଅନେକ ଅସୁବିଧା ସୃଷ୍ଟି କରିପାରେ ଏଆଇ ଏତେ ଦ୍ରୁତ ପରିବର୍ତ୍ତନ ଆଣିବ ଯେ ମଣିଷ ପାଇଁ ସେଗୁଡ଼ିକ ନିୟନ୍ତ୍ରଣ କରିବା ବହୁତ କଷ୍ଟକର ହେବ ତେବେ 2026ରେ ଅନ୍ୟ ଜଗତ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରାଯାଇପାରେ ଅର୍ଥାତ୍ 2026ରେ ପୃଥିବୀକୁ ଏଲିଏନ୍ ଆସିପାରନ୍ତି କିନ୍ତୁ ଏହାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ ବିଶ୍ୱରେ ବଡ଼ ଆର୍ଥିକ ସଙ୍କଟ ଦେଖାଯିବ ମାର୍କେଟ କ୍ରାସ୍ ବ୍ୟାଙ୍କ ଫେଲୁଅର ଅହେତୁକ ଦରଦାମ ବୃଦ୍ଧି ଘଟିବ ସୁନା ରେଟ୍ରେ ବଡ଼ ପରିବର୍ତ୍ତନ ହେବ ଅର୍ଥାତ୍ ବାବା ଭେଙ୍ଗାଙ୍କ ଅନୁସାରେ 2026ରେ ସୁନା ମୂଲ୍ୟ ଆହୁରି ଦ୍ରୁତ ଗତିରେ ବୃଦ୍ଧି ପାଇପାରେ 2026 ଜଳବାୟୁ ପରିବର୍ତ୍ତନର ଯୋଗୁଁ ବହୁ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବ ଅନେକ ସ୍ଥାନରେ ଅତ୍ୟଧିକ ଗରମ ଏବଂ ବନ୍ୟା ହେବ ଏମିତିକି ଅନେକ ସ୍ଥାନରେ ଭୂମିକମ୍ପ ଏବଂ ଅନ୍ୟାନ୍ୟ କ୍ଷତି ମଧ୍ୟ ଘଟାଇପାରେ ଏବେ ଦେଖିବା ବାକି ରହିଲା 2026କୁ ନେଇ ତାଙ୍କର ଭବିଷ୍ୟବାଣୀ କେତେ ସତ ହେଉଛି